गौरवे गौरचंद्राय राधिकाय इष्टदालये कृष्णाय कृष्णभक्ताय तद्भक्ताय नमो नमः। सर्वप्रथम मध्य गुरुपाद पद्म नितलीला प्रविष्ट विष्णुपाद अष्टोदर शत श्री श्री श्रीमद भक्ति श्री रूप सिद्धांत गोस्वामी महाराज के चरण कमल रे अनंत कोटि साष्टांग दंडवत प्रणाम करुअछि। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णुपाद अष्टोदर शत श्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरोजरे श्रद्धा पुष्पांजलि प्रदान करुअछि। उपस्थित समस्त भक्त मान चरण रे यथा योग्य प्रणाम करुछे। तेणु आज आम मैंने श्रवण करवा कृष्ण को स्थान प्रकृत से जन्म हेले, किंतु जो माने बिना गुरु वैष्णव का अनुगत छड़ा डायरेक्ट भागवत पढ़वे ताकू जदि पचारा जाए कृष्ण कोठी जन्म हेले समस्त गोटे स्वर से कहे कृष्ण मथुरा रे जन्म है। किंतु श्रीमन महाप्रभु धारा में अमर गौड़ीय वैष्णव ने कहती कृष्ण मथुरा रे जन्म है नहांती, कृष्ण जन्म होती गोकुल रे। हले आपण केमिति कहते कृष्ण गोकुल रे जन्म हैला, तेणु प्रश्न हो जन्म कहती कहाँ को जन्म हो स्वाभाविक रूप से जितने माँ का पेटर गोटे पुआ जन्म हुए ताकर इंतुली सहारे ताकर नाड़ी छेदन हुए ताकु कहुए जन्म। तेणु मथुरा रे कृष्ण जन्म है ना, मथुरा रे कृष्ण प्रकट है। भागवत पढ़ले आपण माने देखिवे कृष्ण प्रकट हेबा आगे से चतुर्भुज रूप से दर्शन देले तांकर समस्त पूर्व जन्म कथा से कहिले कि भली भाव रे तमे पूर्व जन्म रे कृष्ण सुतबा थेले खाली सुखा पत्र खाइगिरी मोर 10,000 वर्ष पर्यंत तमे तपस्या करथिल मुय जतले संतुष्ट हेगिरी कहले बर माग तुम कही तुम भाई गोटे मत पुत्र दरकार अच्छी तेणु कहली मो भाई तो पुत्र कहीं हेनी मुझे तुम पुत्र हो आसवि। तेणु तर बरदान को सत्य करने भगवान कौन करले चतुर्भुज रूप दर्शन देले एवं कहले देख मुने गोटे छोट बालक मत नहीं गोकुल छाड़देव से गोटे झी से झीटा को नहीं आसब ये समस्त कथा कहीकि महाप्रभु कौन है संगे संगे गोटे छोट बालक ही गले आ कौन जन्म कहती से 16 वर्ष गोटे पुत्र भली से दर्शन देले आ संगे संगे बालक ही गले। तेणु या जन्म कहते या कहते प्रकट कहते तेणु प्रकृत रे कृष्ण जे जन्म है स्वाभाविक रूप से माँ का पेटर से गोकुल तेणु साधु मान कहते कौन सी ब्रजवासी केवे कहेनि कृष्ण मथुरा रे जन्म है बोले कहीं जो माने वृद्धा माँ माने पुत्र जन्म पर से माने ताकर नाड़ीटा को काटती एवं से नाड़ीटी माँ कर गर्भ सांगरे सेटा संयोजित थाए। तेणु गोपी माने कहे आम निजे आखिर देखिलु माँ का पेटुरु कृष्ण जन्म नेले निजे हाथ में आम नाड़ी छेदन करूँ आम केमी कहू कृष्ण मथुरा रे सेठी जन्म नहीं। तेणु कृष्ण मथुरा रे प्रकट होती कृष्ण प्रकृत से जन्म होती गोकुल। तेणु आमर गोस्वामी माने ए विषय सुंदर कथा कही से कथाटी आम मैंने श्रवण करवा। तेणु श्री नंद बाबा जे पिता थे नाम था परजन बाबा तांकर पांचटी संतान थे उपानंद सुनंद नंद अभिनंद और नंदन। आगे नियम था 50 वर्ष पर कई आउ घरे रह न कहीं 25 वर्ष पर्यंत हूँ ब्रह्मचर्य जीवन 50 वर्ष पर्यंत हूँ गृहस्थ तापर हूँ बानप्रस्थ। तेणु आम अंकर मध्य कहा जाए 50 पर कौ अंक आसा बन अर्थ कण भागवत कहूँ पंचास ऊर्धे वन ब्रजेत 50 वर्ष पर कहीं घरे रही वृंदावन जा भजन करतु एका बन बा बन चौ बन बन अर्थ कण बन को जातु आ घरे रही कहीं ये जीवन रे मूल उद्देश्य हूँ अर्थात ब्रह्म जिज्ञासा जीवन रूल हूँ से भगवान को जाणीकरी ये भव सारू जदि आम पार ही पारा तेब यही मनीष जीवन सार्थकता। तापर अंक कौन आसठी षाठी एक षठी अर्थ कौन गोस्वामी कहते षठ सोधरे सत स
ଗତ ପାଇ। ତେଣୁ ଅଣଷଠି ମାନେ ଷଠିଆ ହେଇଯିବେ, ତାପରେ ଆଉ କିଛି ହବନି ସେ ଜୀବନରେ। ବାଉଁଶ ଯେତେବେଳେ କଞ୍ଚା ଥାଏ ତାଙ୍କୁ ନୁଆଁଇଲେ ନୁଇଁ ଯାଏ, ପାଚିଲେ କ'ଣ ସେ ନଇବ, ସେଇଟା ଭାଙ୍ଗିଯିବ କିନ୍ତୁ ସେ ନଇବନି ଆଉ। ସେଇଭଳି ଭାବରେ ବୟସ ହେଇଗଲେ ଆଉ ମହାପ୍ରଭୁଙ୍କର ଭଜନ ହବନି। ତେଣୁ ପଚାଶ ବର୍ଷ ହେଇଗଲେ ସ୍ୱୟଂ ପରିଜନ ବାବା ତାଙ୍କର ପାଞ୍ଚଟି ପୁତ୍ରଙ୍କୁ ଡାକିକିରି କୁହନ୍ତି, ଆମର ବୟସ ତ ପଚାଶ ବର୍ଷ ହେଇଗଲା, ଆଉ ଆମେ ଘରେ ରହିବୁନୁ, ଦୁଇ ଜଣ ପତି ପତ୍ନୀ ଆମେ ବାନପ୍ରସ୍ଥ ଜୀବନ ବିତେଇକିରି ଭଗବାନଙ୍କର ଭଜନ କରିବା ପାଇଁ ଚାହୁଁଛୁ। କାହିଁକି ନା ଭଗବାନ ଏଇ ଯେ ମଣିଷ ଜନ୍ମ ଦେଇଛନ୍ତି, 84 ଲକ୍ଷ ଜନ୍ମ ପରେ ଥରେ ମଣିଷ ଜନ୍ମ ହୁଏ, ଭଗବାନ ବାରମ୍ବାର ଏଇ ମଣିଷ ଜନ୍ମ ଦିଅନ୍ତିନି। ଏଇ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରାପ୍ତି। ତେଣୁ ସେ ପାଞ୍ଚଟି ପୁଅଙ୍କୁ ଡାକିକିରି କହିଲେ, ସବୁଠାରୁ ଯିଏ ବଡ଼ ପୁଅ ଅଛି ତାଙ୍କୁ ମୋ ରାଜ ସିଂହାସନରେ ତାଙ୍କୁ ଅଭିଷେକ କରିକିରି ଆମେ ଭଜନ କରିବା ପାଇଁ ଚାହୁଁଛୁ। କିନ୍ତୁ ତାଙ୍କର ବଡ଼ ପୁଅ ଯିଏ ଉପାନନ୍ଦ ଥିଲେ ବୋଲେ, ପିତାଜୀ ଯଦ୍ୟପି ମୁଁ ହେଲି ବଡ଼ ପୁଅ କିନ୍ତୁ ରାଜା ହେବାର ଯୋଗ୍ୟ ମୋ ଭିତରେ ନାହିଁ, ରାଜା ହେବାର ଯୋଗ୍ୟ ତ ନନ୍ଦଙ୍କ ଭିତରେ ଅଛି। କାହିଁକି ନା ତାଙ୍କ ନାଁ ହେଉଛି ନନ୍ଦ। ନନ୍ଦ ଅର୍ଥ କ'ଣ? ଆନନ୍ଦୟତି ଇତି ନନ୍ଦ, ଯିଏ ସମସ୍ତଙ୍କୁ ଆନନ୍ଦ ଦେବେ। ସେ କିଭଳି ଭାବରେ ଆନନ୍ଦ ଦେଲେ? ସେ କୃଷ୍ଣକୁ ସେଇ ଆନନ୍ଦ କନ୍ଦ, ଭଗବାନ କୃଷ୍ଣଙ୍କୁ ସେଇ ଜନ୍ମ ଦେଇକିରି ସେ ସମସ୍ତଙ୍କୁ ସିଏ ଆନନ୍ଦ ଦେଇଛନ୍ତି ସିଏ। ତେଣୁ ତାଙ୍କ ନାଁ ହେଉଛି ନନ୍ଦ। କହିଲେ, ତୁମେ ସତ୍ୟ କଥା କହୁଛ, ତେଣୁ ନନ୍ଦ ବାବାଙ୍କୁ ସିଏ ରାଜ୍ୟାଭିଷେକ କରିକିରି ସିଏ ବାନପ୍ରସ୍ଥ ଜୀବନକୁ ଧାରଣ କରିଲେ। କିନ୍ତୁ ଚାରି ଭାଇଙ୍କର ତ ସନ୍ତାନ ଥିଲା, କିନ୍ତୁ ନନ୍ଦ ବାବାଙ୍କର ଘରେ କୌଣସି ସନ୍ତାନ ନାହିଁ। ତେଣୁ ଗୋଟିଏ ସନ୍ତାନ ପାଇଁ ସିଏ ବହୁତ ପ୍ରକାର ବ୍ରତ କରିଲେ, ଉପବାସ କରିଲେ, ଯଜ୍ଞ କରିଛନ୍ତି, କିନ୍ତୁ ଘରେ କୌଣସି ସନ୍ତାନ ନାହିଁ। ଥରେ ପତି ପତ୍ନୀ ଚିନ୍ତା କରୁଛନ୍ତି, ଆମେମାନେ ତ ସମସ୍ତ ପ୍ରକାର ବ୍ରତ କରିଲୁ କିନ୍ତୁ ଏପର୍ଯ୍ୟନ୍ତ ସେଇ ପୁତ୍ରଦା ଏକାଦଶୀ ବ୍ରତ ଆମେ କରିନୁ। କାହିଁକିନା ଏକାଦଶୀ ବ୍ରତକୁ କଳ୍ପ ବୃକ୍ଷ ବ୍ରତ କୁହାଯାଏ। ଆପଣ ଯାହା କିଛି ଏକାଦଶୀ ବ୍ରତ କରି ମାଗିବେ ସମସ୍ତ କିଛି ଏକାଦଶୀ ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆମେମାନେ ଏକାଦଶୀ ବ୍ରତ କରିବା। ତେଣୁ ଯେତେବେଳେ ସେଇ ଏକାଦଶୀ ବ୍ରତ କରିକିରି ଯେତେବେଳେ ସେ ଶୟନ କରିଲେ, ଠିକ ବ୍ରହ୍ମ ମୁହୂର୍ତ୍ତରେ ଯିଏ ସ୍ୱପ୍ନଟି ଆସେ ସେଇଟା ପ୍ରାୟ ସତ୍ୟ ହୁଏ। ତେଣୁ ସେ ଦୁଇ ଜଣ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲେ ବୋଲେ, ଶ୍ୟାମ ଚଞ୍ଚଳ ଚାରୁ ଦୀର୍ଘ ନୟନ ବାଲ ସ୍ତବାଙ୍କ ସ୍ଥଳେ ଦୁଗ୍ଧ ଧାର ପୟୋଧରେ ସ୍ଫୁଟମସୌ କ୍ରୀଡ଼ା ମୟାମ ଲୋକ୍ୟତେ। ଏଇ ସ୍ୱପ୍ନ ଦେଖିକି ଦୁଇ ଜଣଙ୍କର ଘୁମ ଭାଙ୍ଗିଗଲା। ନନ୍ଦ ବାବା କହିଲେ, ଯଶୋଦେ ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲି। ବୋଲେ, କ'ଣ ଦେଖିଲ? କହିଲେ, ମୁଁ ମଧ୍ୟ ଗୋଟେ ସ୍ୱପ୍ନ ଦେଖିଛି, ପ୍ରଥମେ ଆପଣ ନିଜ ସ୍ୱପ୍ନ କଥା କୁହନ୍ତୁ, ତାପରେ ମୁଁ ନିଜ ସ୍ୱପ୍ନ କଥା କହିବି। ନନ୍ଦ ବାବା କହିଲେ, ମୁଁ ସ୍ୱପ୍ନ ଦେଖିଲି ଆକାଶରେ ଗୋଟେ ସୁନ୍ଦର ଶ୍ୟାମ ରଙ୍ଗର ବାଳକ, ତାଙ୍କ ପଛରେ ବିଜୁଳି ପରି ଚମକୁଥିବା ଗୋଟେ କନ୍ୟାକୁ ଦର୍ଶନ କରିଲି, ଏବଂ ସିଏ ମୋର ହୃଦୟରେ ପ୍ରବେଶ କରିକିରି ଆପଣଙ୍କର ହୃଦୟରେ ସେ ପ୍ରବେଶ କରିଲା, ଏବଂ ମୁଁ କ'ଣ ଦେଖିଲି, ତମ ଘୋଳରେ କୋଳରେ ଗୋଟେ ଶ୍ୟାମ ରଙ୍ଗର ବାଳକ ଆପଣଙ୍କର କ୍ଷୀର ପାନ କରୁଛନ୍ତି। କ୍ଷୀର ପାନ କରିବା ସାଙ୍ଗରେ ତାଙ୍କର ମୁହଁରୁ ଦୁଇ ଧାର ଦେଇକିରି କ୍ଷୀର ବହି ପଡ଼ୁଛି, ଏବଂ ତାଙ୍କର ଯିଏ କୁର୍ତ୍ତାଟି ଜାମାଟି ସେଇଟା ମଧ୍ୟ ଭିଜୁଛି। ଯଶୋଦା କହିଲେ, ମୋ ସ୍ୱପ୍ନ ଶୁଣ ବୋଲେ କୁହ। ବୋଲେ, ମୁଁ ମଧ୍ୟ ସେଇ ସ୍ୱପ୍ନ ଦେଖିଛି, ଗୋଟେ ସୁନ୍ଦର ଶ୍ୟାମ ରଙ୍ଗର ବାଳକ ମୋ ପଛରେ ପଛରେ ମାଆ ମାଆ କହିକିରି ମୋର ଶାଢ଼ୀ ଟାଣିକିରି ପଣତ ଟାଣିକିରି କହିଛନ୍ତି, ମାଆ ମୋତେ କୋଳକୁ ନିଅନ୍ତୁ, ମୋତେ କ୍ଷୀର ଖୁଆନ୍ତୁ। ମୋତେ ସ୍ୱପ୍ନ ମନେ ହେଲାନି, ମନେ ହେଲା ସତରେ ସତରେ ଗୋଟେ ସୁନ୍ଦର ଗୋଟେ ପୁଅ। ଏବଂ ସେଇ ରାତିରେ ମାଆ ଯଶୋମତୀ ଗର୍ଭଧାରଣ କରିଲେ। ଗର୍ଭଧାରଣ କରିଲେ, ବ୍ରଜରେ ସମ୍ପୂର୍ଣ୍ଣ ପ୍ରଚାର ହେଇଗଲା, ନନ୍ଦ ବାବାଙ୍କର ସନ୍ତାନ ହବ, ସନ୍ତାନ ହେଲେ ଆମର ହେଲେ ସେ ଭାବି ଭବିଷ୍ୟତର ରାଜା। ଯେତେ ବ୍ରଜବାସୀ ମାନେ ଥିଲେ ପୁରୁଷମାନେ, ସେ 6 ମାସରୁ ଆଗରେ ସିଏ ସୁନ୍ଦର ଧୋତି, ବଗଲବନ୍ଧି, ପଗଡ଼ି ସବୁ ତିଆରି କରି ରଖିଲେ। ଆମେ ଆକୁ ପିନ୍ଧିକିରି ନନ୍ଦ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଯିବୁ। ଏବଂ ଯେଉଁ ମାଆ ମାନେ ଗୋପୀମାନେ ଥିଲେ ସେ ମଧ୍ୟ ସୁନ୍ଦର ଶାଢ଼ୀ ଏବଂ ସୁନ୍ଦର ଚାଦର ଅଳଙ୍କାର ତିଆରି କରି ସେ ରଖିଲେ। ଆମେ ମଧ୍ୟ ଶୃଙ୍ଗାର କରିକିରି ଆମେ କୃଷ୍ଣଙ୍କର ଜନ୍ମ ଉତ୍ସବରେ ଆମେ ତାଙ୍କୁ ବଧାଇ ସ୍ୱାଗତ କରିବା ପାଇଁ ଯିବୁ। ମାଆ ଯଶୋମତୀ ଯେତେବେଳେ ଗର୍ଭଧାରଣ କରିଲେ ସେଇ ସମୟରେ କିଛି ତାଙ୍କ ଭିତରେ ଲକ୍ଷଣ ଦେଖାଗଲା। କ'ଣ ଲକ୍ଷଣ ଦେଖାଗଲା? ତାଙ୍କର ଓଠଟି ହଳଦିଆ ହଳଦିଆ ରଙ୍ଗ ଦେଖାଯାଉଥିଲା। ଜଣେ ବୃଦ୍ଧ
ମା କହିଲେ ଯଶୋମତୀ ମନେ ହେଉଛି ତମ ପେଟରେ ଗୋଟେ ପୁଅ ଜନ୍ମ ହବ ବୋଲେ କେମିତି ବୁଝିଲ ବୋଲେ ତମର ଯିଏ ଓଠଟା ହଳଦିଆ ହଳଦିଆ ରଙ୍ଗ ଦେଖାଯାଉଛି। ଆଉ ଜଣେ ବୃଦ୍ଧା ଗୋପୀ କହିଲେ ବୋଲେ ମା ଯଶୋମତୀ ମନେ ହେଉଛି ତମେ କୁଆଁରୀ ଅବସ୍ଥାରେ ଯାଆଁଳା କଦଳୀ ବୋଧେ ଖାଇଥିଲ ବୋଲେ ଅର୍ଥ ବୋଲେ ମନେ ହେଉଛି ତମ ଗର୍ଭରେ ଦୁଇଟି ସନ୍ତାନ ଅଛି। ବାସ୍ତବରେ ତାଙ୍କ ଗର୍ଭରେ କୃଷ୍ଣ ଏବଂ ଯୋଗ ମାୟା ତାଙ୍କର ଘରେ ଦୁଇଟି ସନ୍ତାନ ଥିଲା। ଯଦ୍ୟପି ମା ଯଶୋମତୀ ସେ ଜିତେନ୍ଦ୍ରିୟ କିନ୍ତୁ ତାଙ୍କୁ ଇଚ୍ଛା ହେଲା କ୍ଷୀରି ଖାଇବା ପାଇଁ କହିଲେ ମୋ ମନରେ ଇଚ୍ଛା ଅଛି ଟିକିଏ କ୍ଷୀରି ଖାଇବା ପାଇଁ ତେଣୁ ସୁନ୍ଦର ସିଏ କ୍ଷୀରି ତିଆରି କରି ନାରାୟଣଙ୍କୁ ଭୋଗ ଲଗେଇକରି ତାଙ୍କୁ କ୍ଷୀରି କହିଲେ। ଗୋଟେ ହେଉଛି ଗର୍ଭ ସଂସ୍କାର। ଗର୍ଭ ସଂସ୍କାର ଅର୍ଥ ହେଲା ଗର୍ଭରେ ପିଲାଟି ଥିବା ସମୟରେ ତାଙ୍କୁ ଯଦି ସୁନ୍ଦର ସୁନ୍ଦର ଭଗବାନଙ୍କର କଥା ଶୁଣାଯାଏ ଗୀତା ରାମାୟଣ ତାଙ୍କୁ ଶୁଣିଯାଏ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଫଟୋ ଦେଖାଯାଏ ସେଇଟା ଗର୍ଭ ଉପରେ ବହୁତ ପ୍ରଭାବ ପଡ଼େ। ତେଣୁ ପୁତ୍ରଟି ବହୁତ ସଂସ୍କାରୀ ହେଇକରି ସେ ଜନ୍ମଗ୍ରହଣ କରିବ। କିନ୍ତୁ ଯଦି ଗର୍ଭରେ ସନ୍ତାନ ଥିବା ସମୟରେ ଡିସ୍କୋ ଡ୍ୟାନ୍ସ ଦେଖିବୁ ଖରାପ ଖରାପ ଆମେ ସିନେମା ଦେଖିବୁ ସେଇ ପୁଅଟି ଡାକୁ ହେଇକରି ଜନ୍ମଗ୍ରହଣ କରିବ। ତେଣୁ ଏଇନେ ପିଲାମାନେ କାହିଁ ପିତାମାତାଙ୍କର କଥା ଶୁଣୁନାହାନ୍ତି କାରଣ ହେଉଛି ତାଙ୍କୁ ପିତାମାତା କୌଣସି ଗର୍ଭ ସଂସ୍କାର ଦେଇନାହାନ୍ତି। ଗର୍ଭରେ ଥିବା ସମୟରେ ସନ୍ତାନକୁ ମାଆମାନେ ଖରାପ ଜିନିଷ ଖାଆନ୍ତି ଏବଂ ଖରାପ ଖରାପ ସେ ପିକ୍ଚର ଦେଖନ୍ତି ତାହାଦ୍ୱାରା ସନ୍ତାନମାନେ ମାଆମାନଙ୍କର କଥା ପିତାମାନଙ୍କର କଥା ଶୁଣନ୍ତିନି। କିନ୍ତୁ ସେହି ସମୟରେ ମାଆ ଯଶୋଦାଙ୍କୁ ଭଗବାନଙ୍କର ସୁନ୍ଦର ସୁନ୍ଦର ତାଙ୍କୁ ଫଟୋ ଦେଖାଇଲେ ଭଗବାନ ରାମଙ୍କର ସୁନ୍ଦର ସୁନ୍ଦର କଥା ଶୁଣାଉଥିଲେ ଭଗବାନ ବିଷ୍ଣୁଙ୍କର ସୁନ୍ଦର ସୁନ୍ଦର ତାଙ୍କୁ କଥା ଶୁଣାଉଥିଲେ। ତେଣୁ ମନେ ହେଉଥିଲା ଯେ ଆଜି ବୋଧ ରାତିରେ ବୋଧ ହୁଏ ଗୋଟେ ସନ୍ତାନଟି ଜନ୍ମଗ୍ରହଣ କରିବ। ନନ୍ଦ ବାବାଙ୍କର ଜଣେ ଭଉଣୀ ଥିଲେ ଯାହାଙ୍କ ନାମ ଥିଲା ସୁନନ୍ଦା ସିଏ ଛଅ ମାସ ଆଗରୁ ଆସିକରି ସେ ଘରେ ବସିଅଛନ୍ତି ଆମ ଭାଉଜ ଗର୍ଭ ଧାରଣ କରିଛନ୍ତି ତେଣୁ ତାଙ୍କର ପୁତ୍ର ହେଲେ ମୋତେ 900,000 ହାର ମିଳିବ। ତେଣୁ ଆଜି ମନେ ହେଉଛି କୃଷ୍ଣ ଜନ୍ମଗ୍ରହଣ କରିବେ। ଭଗବାନ ସମସ୍ତଙ୍କୁ ଯୋଗ ନିଦ୍ରାରେ ଭଗବାନ ସମସ୍ତଙ୍କୁ ଶୋଇଦେଲେ କିନ୍ତୁ କୃଷ୍ଣ କେତେବେଳେ ଜନ୍ମଗ୍ରହଣ କରିଛି କେହି ବୁଝିପାରି ନାହାନ୍ତି। ଏକଦମ ସକାଳୁ ସକାଳୁ ସୁନନ୍ଦାଙ୍କର ଆଖି ଖୋଲିଲା କହିଲେ ଭାଉଜଙ୍କର କ'ଣ ଅବସ୍ଥା। ସେ ଦରଜା ଖୋଲିକରି ଦେଖନ୍ତି ତାଙ୍କ କୋଳରେ ସୁନ୍ଦର ଗୋଟିଏ ଶ୍ୟାମ ରଙ୍ଗର ବାଳକ ସିଏ ଖେଳୁଛନ୍ତି। କହିଲେ ଭାଉଜଙ୍କର କେତେବେଳେ ସନ୍ତାନ ହେଲା କେହି ବୁଝିପାରି ନାହାନ୍ତି। ଇଏ ଖବର ପ୍ରଥମେ ମୁଁ ଭାଇ ନନ୍ଦବାବାକୁ ଦେଲେ ମୋତେ 900,000 ହାର ମିଳିବ କିନ୍ତୁ ସେ ଭାଇ ଅଛନ୍ତି କେଉଁଠି।